ଥିଲେ ନଜମା ଆଉ ତାଙ୍କ ସାଙ୍ଗରେ ଥିଲେ ସୋଫିଆ। ଏବେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ସଂଘମିତ୍ରା ଜେନା। କିଛି କିଛି ନିୟମ ତିଆରି ହୋଇଛି ଯାହାକି ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଏ, କିନ୍ତୁ ସଂଘମିତ୍ରା ସେ ଦୃଷ୍ଟିରୁ ବ୍ୟତିକ୍ରମ। ଆମ ପାଖରେ ଏବେ ସଂଘମିତ୍ରା ଅଛନ୍ତି, ତାଙ୍କୁ ଆମେ ଡାକିବା, କିନ୍ତୁ ତା ପୂର୍ବରୁ ତାଙ୍କ ବିଷୟରେ କିଛି ଜାଣିବା। ପଟ୍ଟାମୁଣ୍ଡେଇର ବାସିନ୍ଦା ଦିଗମ୍ବର ଜେନାଙ୍କ ବଡ଼ ଝିଅ ସଂଘମିତ୍ରା। ଭ୍ରମଣ ପ୍ରିୟ ସଂଘମିତ୍ରା ପିଲାଟି ଦିନୁ ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବାକୁ ଇଚ୍ଛା ରଖନ୍ତି ଏବଂ ସେଇଥିପାଇଁ ଟୁରିଷ୍ଟ ଗାଇଡ୍ କୋର୍ସ କରନ୍ତି। କିଛିଦିନ ପରେ ତାଙ୍କୁ ଟୁରିଷ୍ଟ ଗାଇଡ୍ ଭାବରେ ଚାକିରିଟିଏ ମିଳିଯାଏ, କିନ୍ତୁ ଏହି ସମୟରେ ବିଭିନ୍ନ ଅସୁବିଧାକୁ ସାମ୍ନା କରିବା ପରେ ସେ ଚାକିରି ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି। ଏହାପରେ ସଂଘମିତ୍ରାଙ୍କ ଜୀବନରେ ଆସେ ଏକ ବିରାଟ ପରିବର୍ତ୍ତନ। ଦୀର୍ଘ ବର୍ଷର ବୈବାହିକ ଜୀବନରେ ବିଚ୍ଛେଦ ଘଟେ, ହେଲେ ସଂଘମିତ୍ରା ଘର କୋଣରେ ବସି ନ ରହି ମନକୁ ଟାଣ କରନ୍ତି। ସେଇଠୁ ଆଉ ପଛକୁ ଫେରି ଚାହିଁନଥିବା ସଂଘମିତ୍ରା ବର୍ତ୍ତମାନ ଇଷ୍ଟର୍ଣ୍ଣ ଟ୍ରେଜର୍ ଅଫ୍ ଇଣ୍ଡିଆ ଟୁର୍ ପ୍ରାଇଭେଟ୍ ଲିମିଟେଡ୍ ନାମରେ ନିଜର ଗୋଟାଏ କମ୍ପାନୀ କରିଛନ୍ତି। ସଂଘମିତ୍ରା ଏକମାତ୍ର ମହିଳା ଟୁର୍ ଅପରେଟର ଏବଂ ତାଙ୍କ କମ୍ପାନୀ ଏବେ ଦେଶର ଟୁର୍ସ କମ୍ପାନୀମାନଙ୍କ ମଧ୍ୟରେ ଅନ୍ୟତମ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ସାମ୍ନା କରିବାକୁ କେବେ ବି କୁଣ୍ଠାବୋଧ କରିନଥିବା ସଂଘମିତ୍ରା ଆଜି ଆମ ପାଇଁ ଅନ୍ୟ ଜଣେ ଅପରାଜିତା। ଇଏ ହେଉଛି ସଂଘମିତ୍ରାଙ୍କର କାହାଣୀ। ଏବେ ସଂଘମିତ୍ରାଙ୍କୁ ମୁଁ ଅନୁରୋଧ କରିବି ଏଠିକି ଆସିବା ପାଇଁ। ଆପଣ ବୁଲାବୁଲି କରିବା ପାଇଁ ବହୁତ ଭଲ ପାଆନ୍ତି, ବହୁତ, ସେଥିପାଇଁ ଟୁରିଷ୍ଟ ଗାଇଡ଼ ହେଇଥିଲେ ପ୍ରଥମେ। ହଁ, କ୍ୟାରିୟର ମୋର ଆରମ୍ଭ ହେଇଥିଲା ଟୁରିଷ୍ଟ ଗାଇଡ଼ ହିସାବରେ। ତାପରେ ପୁଣି କେମିତି ଏତେ ବାଟ ଆସିଲେ? 1992 ମୁଁ ଗୋଟେ ଗ୍ରାଜୁଏସନ୍ ପରେ ମ୍ୟାରେଜ୍ ହେଇଗଲା, ତାପରେ କାଲକାଟାରେ ରହୁଥିଲୁ, ତାପରେ ଭୁବନେଶ୍ୱର ଆସିଲୁ। ଯେତେବେଳେ ମୁଁ ଦିନେ ଗୋଟେ ଛୋଟ ଡକ୍ୟୁମେଣ୍ଟାରୀ ଫିଲ୍ମଟେ ଦେଖୁଥିଲି, ଯେଉଁଥିରେ କି ସେମାନେ କହୁଥିଲେ କି ଦିସ୍ ଇଜ୍ ଅ ନାଇସ୍ କ୍ୟାରିୟର ଫର୍ ଦ ୱିମେନ୍ ହୁ ୱାଣ୍ଟସ୍ ଟୁ ଟେକ୍ କେୟାର ଅଫ୍ ଦେୟାର ଫ୍ୟାମିଲି ଆଜ୍ ୱେଲ୍ ଆଜ୍ ଟେକ୍ ଇଟ୍ ଆଜ୍ ଏ କ୍ୟାରିୟର ଅପ୍ସନ୍। ତ ମୋତେ ଇଚ୍ଛା ହେଲା, ଆକ୍ଚୁଆଲି ଓଡ଼ିଶାରେ ବି କେହି ଟୁରିଷ୍ଟ ଗାଇଡ଼ ନାହାନ୍ତି ଝିଅ ପିଲା ହିସାବରେ, ସୋ ମୁଁ କହିଲି ମୁଁ ବି ଗୋଟେ ଟୁରିଷ୍ଟ ଗାଇଡ଼ ହେବି, ମୁଁ ବି ନେଇକରି ବହୁତ ଲୋକଙ୍କୁ ସବୁ ଯେଉଁମାନେ ଆସୁଛନ୍ତି ବୁଲିବାକୁ ଓଡ଼ିଶା ବିଷୟରେ ଜାଣିବାକୁ, ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି, ବିକଜ୍ ମୋର ଗ୍ରାଜୁଏସନ୍ ୱାଜ୍ ଇନ୍ ହିଷ୍ଟ୍ରୀ, ତ ମୁଁ ମୋର ହିଷ୍ଟ୍ରୀ କଲଚର୍ ସବୁ ସେମାନଙ୍କୁ ନେଇକରି ଜଣେଇବି, ସୋ ସେମାନେ ବି ତାଙ୍କ ଦେଶରେ ଯାଇକି ଆମ ଷ୍ଟେଟ୍ ବିଷୟରେ କହିବେ। ସୋ ତାପରେ ମୋତେ ସେଥିପାଇଁ ମୋତେ ବହୁତ ଇଚ୍ଛା ହେଇଥିଲା ଗୋଟେ ଟୁରିଷ୍ଟ ଗାଇଡ଼ ହେବି, ସୋ ଦେଟ୍ ମୋର ଦୁଇଟା ଇଚ୍ଛା ପୂରଣ ହୋଇପାରିବ, ଗୋଟେ ହେଉଛି ମୋ ରାଜ୍ୟର କଲଚର୍କୁ ମୁଁ ବାହାରେ ନେଇକି ଜଣେଇଲି, ପ୍ଲସ୍ ନିଜେ ବି ବୁଲିକିରି ସବୁ ଜିନିଷ ଦେଖିବି ଆଉ ଏନ୍ଜୟ କରିବି। ଆଲାଉ କଲେ? ହଁ, ଆଲାଉ କରିଥିଲେ ସେତେବେଳେ ଚାକିରି କରିବାକୁ। ଆଉ ତାପରେ ତେଣୁ ମୁଁ ସେ ଟୁରିଜିମ୍ କୋର୍ସଟା, ସେ ଯେଉଁ ଗାଇଡ଼ ଟ୍ରେନିଂ କୋର୍ସଟା କରିସାରିଲା ପରେ, ଏଇଟା ହେଉଛି 3 months କୋର୍ସ, ସେଇ କୋର୍ସଟା କରିସାରିଲା ପରେ ମୁଁ ଜଏନ୍ କଲି ଗୋଟେ ଟ୍ରାଭେଲ୍ ଏଜେନ୍ସିରେ, କାହିଁକି ନା ମୁଁ ଯେତେବେଳେ ଫାର୍ଷ୍ଟ ଗଲି ଆସାଇନମେଣ୍ଟ ପାଇଁ କି ମୋତେ ଆସାଇନମେଣ୍ଟ ଦିଅ ବୁଲେଇ ନେବା ପାଇଁ ଟୁରିଷ୍ଟମାନଙ୍କୁ, ସମସ୍ତେ କହିଲେ ନାଇଁ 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 ଦିସ୍ ଇଜ୍ ନଟ୍ ଏ ଜବ୍ ଅଫ୍ ଏ ଓମ୍ୟାନ୍, ତ ଟୁରିଷ୍ଟ ଗାଇଡ଼ ହିଁ କ'ଣ ତୁମେ କାମ କରିବ। ତ ତାପରେ ମୁଁ ଦେଖିଲି କି ମୋତେ ଏଇ ଜିନିଷଟାକୁ ଆଚିଭ୍ କରିବାକୁ ହେଲେ ଆଇ ହାଭ୍ ଟୁ ଗୋ ଥ୍ରୁ ଏ ଡିଫରେଣ୍ଟ ରୁଟ୍, ଦେର୍ ଇଜ୍ ନୋ ଷ୍ଟ୍ରେଟ୍ ରୋଡ୍ ଟୁ ଇଟ୍। ତ ମୁଁ ଭାବିଲି କି ଠିକ୍ ଅଛି, ଚାକିରି କରିକି ଦେଖିବା। ଆଚ୍ଛା, ତ ମୁଁ ଗୋଟେ କମ୍ପାନୀ ଜଏନ୍ କଲି, ଆଣ୍ଡ ସେତେବେଳେ ମୁଁ ତାଙ୍କୁ ବି ସେ କଥା କହିଲି କି ମୁଁ ତୁମ ଅଫିସ୍ରେ ପଛେ ମୁଁ ଗୋଟେ ଛୋଟ ଜବ୍ଟେ ମୋତେ ଦିଅ, ବଟ୍ ମେକ୍ ଶ୍ୟୋର୍ ଦ୍ୟାଟ୍ କି ମୋତେ ଗୋଟେ ଆସାଇନମେଣ୍ଟ ଦେବ, 3-4 months ଥରେ ଗୋଟେ ଗାଇଡ଼ିଂ ଆସାଇନମେଣ୍ଟ ଦେବ, କାହିଁକିନା ସେଇଟା ମୋର ଗୋଟେ ସ୍ୱପ୍ନ, ମୁଁ ଗୋଟେ ଗାଇଡ଼ ହେବା ପାଇଁ ଚାହେଁ, ଟୁରିଷ୍ଟ ଗାଇଡ଼ ହେବା ପାଇଁ ଚାହେଁ। ଇଟ୍ ୱାଜ୍ ନଟ୍ ପସିବୁଲ୍। ତାପରେ ସେମାନଙ୍କର ମୋ ଉପରେ ବି କନ୍ଫିଡେନ୍ସ ନଥିଲା, ଝିଅ ପିଲାଟା କ'ଣ ନେଇକିରି ଗୋଟେ ପୁରୀ କୋଣାର୍କ ଭୁବନେଶ୍ୱର ଯେମିତି ପୁଅମାନେ ବାହାରକୁ ନେଇକିରି ଫରେନର୍ମାନଙ୍କୁ ପୁଣି ହ୍ୟାଣ୍ଡେଲ୍ କରୁଛନ୍ତି, ସେ ଝିଅ ପିଲାଟା କେମିତି ଏ କାମ କରିବ।
ତ ଦେଲେନି କିନ୍ତୁ ମୁଁ ସେଇଠୁ ମୁଁ ଅଫିସରେ ବସି ସବୁ କାମ ଦେଖିଲି ହେଲେ ଅଫିସରେ ବସି ସବୁ କାମ ଦେଖିଲି ଆସ୍ତେ ଆସ୍ତେ ମୁଁ ଅଫିସର ଫାଇଲ୍ ସବୁ ହ୍ୟାଣ୍ଡେଲ୍ କଲି ଯେଉଁ ଟୁରିଷ୍ଟ ଗାଇଡ଼ମାନେ ଯେଉଁ ନେଇକି ଯାଆନ୍ତି ଟୁରିଷ୍ଟମାନଙ୍କୁ ମୁଁ ସେଇ ଫାଇଲ୍ ସବୁ ହ୍ୟାଣ୍ଡେଲ୍ କରେ ବର୍ଷକ ପରେ ମୁଁ ଡିସାଇଡ୍ କଲି ନାହିଁ ମୋତେ ଯଦି ଏମାନେ ଚାନ୍ସ ନଦେବେ ମୁଁ ଚାକିରି ଛାଡ଼ିଦେବି ଆଚ୍ଛା ତ ମୁଁ ଯେତେବେଳେ ନେଇକରି ଗଲି ସେତେବେଳେ ଯିଏ ମୋର ବସ୍ ଥିଲେ ହି ୱାଜ୍ ରିଅଲି ଏ ପ୍ରଫେସନାଲ୍ ପର୍ସନ୍ ତ ସିଏ କହିଲେ କାହିଁକି ତୁମେ ଛାଡ଼ିବାକୁ ଚାହୁଁଛ ମୁଁ କହିଲି ସାର୍ ମୋତେ ଗୋଟେ ବି ଆସାଇନମେଣ୍ଟ ଦେଲେନି ଆପଣ ବର୍ଷେ ହେଇଗଲା ମୁଁ ମୋ ଡ୍ରିମ୍ଟାକୁ ମାନେ ଏମିତି ମରିବା ପାଇଁ କେବେ ବି ଦେବିନି କହିଲେ ହଉ ଠିକ୍ ଅଛି ଡାକିଲେ ସେଠୁ ଅନ୍ୟ ଷ୍ଟାଫ୍ମାନଙ୍କୁ ଯେଉଁମାନେ ମୋର ଟିକିଏ ଇମିଡ଼ିଏଟ୍ ସିନିୟର୍ ଥିଲେ କହିଲେ ତାକୁ ଆସାଇନମେଣ୍ଟ ଦିଅ ଜାଣିଶୁଣି ମୋତେ ବ୍ରିଟିଶ କ୍ଲାଏଣ୍ଟ ଧରେଇଦେଲେ ଆଚ୍ଛା କହିଲେ ଏଇଟା ତ ଓଡ଼ିଆ ମିଡ଼ିୟମ୍ ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆସିଛି ଇଏ ଫାର୍ଷ୍ଟ କେସ୍ରେ ହାରିଯାଉ ତାପରେ ଆମେ ୟାକୁ କାଟିଦେବା ସେଇ କ୍ଲଜ୍ରେ କାଟିଦେବା କି ଇଏ ତ ସକ୍ସେସଫୁଲ୍ ହେଇପାରିଲାନି ଆସାଇନମେଣ୍ଟରେ କାରଣ ଇଂଲିଶ ବ୍ରିଟିଶ ଇଂଲିଶ ଆଉ ଆମ ଓଡ଼ିଆ ଆକ୍ସେଣ୍ଟର ଇଂଲିଶ ବହୁତ ଡିଫିକଲ୍ଟ ହେଇଥାନ୍ତା ବଟ୍ ସମା ଆଇ ୱାଜ୍ ସକ୍ସେସଫୁଲ୍ ତାପରେ 1995 ଜଣେ ଲେଡ଼ି ଆସିଲେ ଲାଇଲ୍ ଲସନ୍ ବୋଲି ସିଏ ଯେତେବେଳେ ଆସିଲେ ଆମ ଅଫିସ୍କେ ସିଏ ଆସିଥିଲେ ଜଷ୍ଟ ଆଜ୍ ଏ ନର୍ମାଲ୍ ଟୁରିଷ୍ଟ ସୋ ମୁଁ ତାଙ୍କ ଆସାଇନମେଣ୍ଟଟା ଟେକ୍ ଓଭର୍ କରିଥିଲି ସିଏ ମୋତେ ସବୁ ପଚାରିଲେ କହିଲେ ତମ ଓଡ଼ିଶାରେ କ'ଣ ଖାଲି ଭୁବନେଶ୍ୱର ପୁରୀ କୋଣାର୍କ ଅଛି ମୁଁ କହିଲି ନା ନା ଆମର ବହୁତ ଜିନିଷ ଦେଖିବାକୁ ଅଛି ଆମର ଟେକ୍ସଟାଇଲ୍ ଅଛି ଆର୍ଟ ଆଣ୍ଡ କ୍ରାଫ୍ଟ ଅଛି ହ୍ୱିଚ୍ ଇଜ୍ ଭେରି ୟୁନିକ୍ ଇନ୍ ଦ ୱାର୍ଲଡ୍ ଇଭେନ୍ ଆମର ଡୋକ୍ରା ମେଟାଲ୍ ୱାର୍କ ଯେଉଁ କାମ ଅଛି ଯେଉଁ ଲସ୍ ୱାକ୍ସ ପ୍ରୋସେସିଂ ସିଷ୍ଟମ୍ ଅଛି ଆମର ଭିଲେଜ୍ ଲାଇଫ୍ ତମେ ଦେଖିବ ତମେ ପାଗଳା ହେଇଯିବ ସବୁ କହିଲେ ଆଚ୍ଛା ତୁ ଆମକୁ ନେଇପାରିବୁ ମୁଁ କହିଲି ନା ମୁଁ ନେଇପାରିବିନି ସେଠୁ କହିଲେ କ'ଣ କରିବା ତାହେଲେ ମୁଁ କହିଲି ମୁଁ ତମକୁ ସବୁ ଫଟୋଗ୍ରାଫ୍ ଦେଖେଇଦେବି ରୁଟିଂ ହେରିକା ସେତେବେଳେ ସବୁ 3 ବର୍ଷ ହେଇଗଲାଣି ଅଫିସ୍ରେ ସୋ ବହୁତ ନଲେଜ୍ ହେଇଯାଇଥିଲା ତାପରେ ମୁଁ ସବୁ କଲେକ୍ସନ୍ କରିକି ଆଲବମ୍ କରିକି ରଖିଥିଲି କେଉଁ ଗାଁକୁ ଗଲେ କ'ଣ ଦେଖିବେ କ'ଣ କରିବେ ତ ମୁଁ ତାଙ୍କୁ ଆଣି ଦେଖେଇଲି ସେ କହିଲେ ଠିକ୍ ଅଛି ମୁଁ ତମ ଅଫିସ୍କୁ ଆସିବି ସେଠୁ ସେ ଆମ ଅଫିସ୍କୁ ଆସିଲେ ପଚାରିଲେ କି ମୋତେ ଗୋଟେ ଟୁର୍ ବନେଇକି ଦିଅ ଏଥନିକ୍ ରୁରାଲ୍ ଟୁରିଜିମ୍ ଉପରେ ମୋର ଗୋଟେ ଟୁର୍ କରିବା ଦରକାର ସୋ ମୋତେ କଷ୍ଟ କେତେ ଦିଅ କଷ୍ଟ ଦେଲା ପରେ ସେ ପଚାରିଲା କି ମୁଁ ଯେଉଁ ସାଙ୍ଗରେ ଯଦି ଆଉ ଜଣକୁ ନେଇକରି ଯିବି ତା'ର କଷ୍ଟ କ'ଣ ହେବ ସେଠୁ ସେମାନେ କହିଲେ ଆଉ $100 ଏକ୍ସଟ୍ରା କାରଣ ଗାଡ଼ି ତ ସେମ୍ ସେ ସେଠୁ କହିଲେ ଠିକ୍ ଅଛି ସଂଘମିତ୍ରା ମୋ ସାଙ୍ଗରେ ଯିବ ଆଚ୍ଛା ସାର୍ ସିଏ କହିଲେ ନା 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 ସିଏ କିଛି ଜାଣିନି ସିଏ କେବେ ଯାଇନି ଟ୍ରାଇବାଲ୍ ଏରିଆକୁ କୋରାପୁଟ ରାୟଗଡ଼ା ସେ ତ ଜିନ୍ଦଗିରେ ଦେଖିନି ଏପର୍ଯ୍ୟନ୍ତ ସେଇଥିପାଇଁ ତ ମୁଁ ତାକୁ ନେବି ସି ୱିଲ୍ ଗୋ ଆଜ୍ ଏ ଟ୍ରେନିଂ ଆଣ୍ଡ ଇଫ୍ ୟୁ ୱାଣ୍ଟ ମାଇ ବିଜନେସ୍ ଇନ୍ ଫ୍ୟୁଚର୍ ଟୁ ଇଣ୍ଡିଆ ସେଣ୍ଡ ହର୍ ଆଜ୍ ଅ ଗାଇଡ୍ ଟ୍ରେନିଂ ଗାଇଡ୍ ଆଣ୍ଡ ଆଇ ୱାଣ୍ଟ ଟୁ ସି ହର୍ ଆଟ୍ ବିଶାଖାପଟନମ୍ ଏୟାରପୋର୍ଟ କାରଣ ସେ ସେତେବେଳେ ସେପଟରୁ ଲ୍ୟାଣ୍ଡ କରୁଥିଲା କାରଣ ଭୁବନେଶ୍ୱର ପୁରୀ କୋଣାର୍କ ଗୋପାଳପୁର ସେ ସବୁ ଦେଖିସାରିଥିଲା ସୋ ତାପରେ ଆଉ କେବେ ମୁଁ I have never looked back. Difficult thila kahiki na eti accommodation problem achi road condition bahut kharab thila sette bele ebe to bahut change hei sarlani but semananku jo mane barambar india asi sar thile semananku pa eta gote attraction thila apan jo ete agei gole aguku kebe apan ko swami ko manare complex hei nai nischita hei thibo kon karai jibo sette bele objection kari thile kichhi ପଚାରନ୍ତି କୁଆଡ଼େ ଗଲ କାହିଁକି ଏତେ ଲେଟ୍ ହେଲା ସେଗୁଡ଼ା ତ ମୁଁ ବି ୱାଇଫ୍ ହିସାବରେ ତାଙ୍କୁ ପଚାରୁଛି କୁଆଡ଼େ ଯାଉଛ ଏତେ ରାତି ପର୍ଯ୍ୟନ୍ତ କାହିଁ ଫେରୁନ ସୋ ଡେଫିନେଟଲି ଡିଷ୍ଟର୍ବାନ୍ସ ତ ହେଇଥିଲା ଆପଣ କ'ଣ କହିଥିଲେ ଯେ ନା ମୁଁ ଘର କୋଣରେ ବସିବିନି ମୁଁ ମୋ କାମ କରିବି ନାଇଁ ଘର କୋଣରେ ବସିବାର ତ ଆଉ ପ୍ରଶ୍ନ ହିଁ ଉଠୁନଥିଲା ତ ସେଇଟା ଗୋଟେ କ'ଣ କାରଣ ଯେ ଏକାଠି ନ ରହିବାର ନା ଦୁଇ ଜଣ ଯାକ ଡିସାଇଡ୍ କଲେ ଦୁଇ ଜଣ ଯାକ ମ୍ୟୁଚୁଆଲି ଡିସାଇଡ୍ କଲୁ କି ନାଇଁ ୱି ଆର୍ ନଟ୍ କମ୍ପାଟେବଲ୍ ଟୁ ଇଚ୍ ଅଦର ଏକାଠି ରହିହେବନି ଆଉ ଏକାଠି ରହିହେବନି କେବେ ଡିସାଇଡ୍ କଲେ 2004 କଷ୍ଟ ହେଇନି କିଛି ହଁ ପ୍ରଥମେ ତ କଷ୍ଟ ହେଇଥିଲା ବଟ୍ ତାପରେ ଦେହସୁଆ ହେଇଯାଏ ସବୁ ଜିନିଷ ଲାଇଫ୍ ତ ସେମିତି ତାପରେ ମୁଁ 2004 ଯେତେବେଳେ ମୋ ନିଜ କମ୍ପାନୀ ଷ୍ଟାର୍ଟ କଲି କାହିଁକିନା ଏଇ ଯେଉଁ କମ୍ପାନୀରେ ମୁଁ ଚାକିରି କରୁଥିଲି ସେ କମ୍ପାନୀ ମୋ ମ୍ୟାନେଜମେଣ୍ଟର ଡିଷ୍ଟର୍ବାନ୍ସ ହେଲା ତାପରେ ଏତେ ଫାଷ୍ଟ ଗ୍ରୋଥ୍ କରିବା ଗୋଟେ ଝିଅର ବି ଇଟ୍ସ ନଟ୍ ନର୍ମାଲି ଆକ୍ସେପ୍ଟେଡ୍ ବାଇ ମେନି ମେଲ୍ କଲିଗ୍ସ ଏତେ କଥା ମ୍ୟାନେଜ୍ କଲେ ସ୍ୱାମୀଙ୍କର ସେଇ କଥାଟାକୁ ହୁଏତ ଟିକେ ଯଦି ସେଠି ଗୋଟେ ସର୍ତ୍ତ ଆସିଗଲା ପରେ ୟୁ କାଣ୍ଟ ଷ୍ଟେ ଇନ୍ ଭୁବନେଶ୍ୱର ୟୁ ହାଭ୍ ଟୁ ଷ୍ଟେ ୱିଥ୍ ମୀ ଆଣ୍ଡ ଟେକ୍ କେୟାର ଅଫ୍ ମାଇ ଫ୍ୟାମିଲି ବି ଏ ହାଉସ୍ ୱାଇଫ୍ ସୋ ଇଟ୍ ୱାଜ୍ ଡିଫିକଲ୍ଟ ଦେନ୍ ଟିପିକାଲ୍ ହଜବେଣ୍ଡ ସେଇଟା ତ ମାନେ ତାଙ୍କର ଏକ୍ସପେକ୍ଟେସନ୍ ହ୍ୟୁମାନ୍ ବିଙ୍ଗସ୍ର ଡିଫରେଣ୍ଟ ଏକ୍ସପେକ୍ଟେସନ୍ ଥାଏ ଡିଫରେଣ୍ଟ ଟାଇମ୍ ଚେଞ୍ଜ ହୁଏ ସୋ ଲାଇଫ୍ରେ ପ୍ରାୟୋରିଟି ଚେଞ୍ଜ ହେଲା ଯେତେବେଳେ ମୁଁ ଚାକିରି ଆରମ୍ଭ କରିଥିଲି ସେତେବେଳେ ଗୋଟେ ଡିଫରେଣ୍ଟ ପ୍ରାୟୋରିଟି ଥିଲା ମୋର ବି ପ୍ରାୟୋରିଟି ଲାଇଫ୍ରେ ଚେଞ୍ଜ ହେଲା ମୁଁ ଡିସାଇଡ୍ କଲି କି ନାଇଁ ଦ୍ୟାଟ୍ ୱିଲ୍ ବି ନୋ ୟୁ ଟର୍ନ ଏଗେନ୍ କେଉଁ କେଉଁ ଜାଗାରେ ଆପଣଙ୍କର ସବୁ ଅଛି ମୁଁ 2004 ଗୋଟେ ନେଚର୍ କ୍ୟାମ୍ପ ଷ୍ଟାର୍ଟ କଲି ଭିତରକନିକା ନ୍ୟାସନାଲ୍ ପାର୍କରେ ନେଚର୍ କ୍ୟାମ୍ପ ମାନେ କ'ଣ ନେଚର୍ କ୍ୟାମ୍ପ ହେଉଛି ସେଇଟା ଗୋଟେ ଟେଣ୍ଟେଡ୍ ଆକୋମୋଡେସନ୍ ଫ୍ୟାସିଲିଟି ଫର୍ ଦ ଟୁରିଷ୍ଟ
जो मैंने सेठिकी बुलवाक जाऊँच ओवरनाइट स्टे करने जमी आप नॉर्मल होटल सब देखुं सेमती से कैंप साइट सब सेट कर से कैंप आपणकर बेडरूम टॉयलेट अटैच टॉयलेट रेस्टोरेंट फैसिलिटीज सब किसी फैसिलिटीज अवेलेबल एंड सेठी केवल गाँव लोक मैंने ही काम कर सेठिकार लोक रोसे करके देते सेठिकार लोक आपको बुले ने सेठिकार लोक आपको मानते इट्स ए रूराल कम्युनिटी टूरिज्म बाहर जो टूरिस्ट मैंने आसान से मशा को बहुत डरती से टेन्टर चारिड़े नेट दिखाई सबू झरका कबाटे नेटेड ने डोर सब रही तो से एरिया को भी सेमती नीट एंड क्लीन कर रखाई फर्स्ट मत जिते मुझे स्टार्ट कली समस्त कले ए चलोनी मोर कलिग मैंने भी जो अदर टूर ऑपरेटर मैंने थे एक्चुअली भितरकनिकार फर्स्ट स्टार्ट करार हूँ मेन रीजन थी डिफिकल्टीज आम जो टूर ऑपरेटर मैंने जाऊ नहीं उन्नीस नहीं 2004 पूर्व 2008 पूर्व आप कहनी बहुत प्रॉब्लम होता से आम टूरीस्ट मानी मुझू एम टी आर रतक सब रेडी टू कुक से जो पैकेट देकर पठाए कारण से ना खावा को प्रॉपर्ली मिले ना रहीबार एटमॉस्फेयर भी थिला तो आम समस्त टूर ऑपरेटर मैंने बहुत चाहूल सब गोटे किसी अकोमोडेशन फैसिलिटीज मिलता कि तो से गाँव लोक अप्रोच कली कारण आप एक महिला टूर ऑपरेटर अच्छा ना आउ किए अच्छा एक गोटे कथा मुझे आपको पचारे चाहे भी संघमित्रा कि समय पूर्व आम नजमा सागर भी कथबार्ता हो सब अड सिचुएसन भितर भी सब प्रकार सिचुएसन भी सी फाइट कले से स्वामी सागे रहा चाहिए तो आपण सेमती चेष्टा करता कि से प्रश्न तो आर्तन 10 वर्ष पर किसी तार अर्थ ना कथा पचार हुए तो कि हुए तो आउ गोटे लाइफ हो जाए मो लाइफ हो न था अच्छा आप चाहूबा लाइफ हो न था के भी न था जोर जबरदस्ती गोटे मुझे विरुद्ध जाते जोटा कि आप आग को जाकि आहरी असुविधा हाँ कहना मुझे जो खुशी नुह मु तो खा खुशी रखी पारि ना ता सत्ते भी मन भितर किसी तो मुहूर्त किसी गोटे कथा मन पड़ो आप माने जो पुराणा दाम्पत्य जीवन हाँ बेले बेले मन पड़े अनेक जिनस मन पड़े ता भितर सी भी मन पड़े आउ थे आप हस्बैंड बाहर हाँ सी बाहर सारे आप चाहना बाहर प्रायोरिटी हाज चेंज्ड नीडी नाई सो एका लागे नी केबे भी ना अपन बिजनेस को नेके अपन बहुत खुशी मो बिजनेस मो फैमिली मो बापा मां भाई भौनी हमें 6 भौनी गट्टे बापा मां छथि बहुत खुशी होती आपन के सक्सेस देखि करे 6 भाई भौनी अपन 6 भौनी 6 भौनी भाई नांती गट्टे भाई सानो ना बडो सब्बा सानो अच्छा आपन सब्बा बडो अच्छा आगो को आपनो कौन करियो बोली कि आउरी बहुत किछ तो कर सैले ने आपनो बहुत सक्सेस बो मैं फाइनेंशियली भी बहुत आपनो साउंड हे सैले ने आगो को आउ कौन करिया पे आपनो इच्छा छ आपन करो टूरिज्म को छाड़ी म आउ किछ करबा को चाहनी ई टूरिज्म ही माने मते सबटू माने भल लागे आउ मते ट्रैवलिंग टूरिज्म ही मोर देखिया पे मु निश्चय जीवी आसंतु आसंतु आपन संग के आछन दे ठीक सान भौनी भौनी ना कोन सुचिस्मिता डाकना टिक्की डाकना टिक्की सुचिस्मिता टिक्की बेबी दे ना बेबी देंकर सक्सेस देखी केमती लागे बहुत भलो लागे एक्चुअली घर रो सबटु बड़ से आमनंग ऊपर तो आमे तको छोटो बुलटो देखि आछु से हमर इंस्पिरेशन हेई आछि प्लस जिते छोट गाँव रू आसिक भुवनेश्वर भाया जगार एमती एमती सिचुएशन लाइफ रे सब क्रॉस करी से निजुक प्रतिष्ठित कर सो एमती रे भी आम अपराजिता सब बड़े कहू हाँ आप अंडर केत जन अच्छा स्टाफ 9 जन को लेकिन आप चली डायरेक्टली एम्प्लॉयड आउ तो अच्छा गाँ लोक मैंने तो अलग अच्छा टिक्की बेबी दी कौन सब हसु था सबुबेले
କମ ଆମେ ତାକୁ ଦେଖିଛୁ ମନ ଦୁଃଖ କରି ବସିବା ଇଏ କରିବା, ପ୍ଲସ୍ ଆମେମାନେ ସବୁ ଅଛୁ ସମସ୍ତେ ତାକୁ ଭୁଲେଇ ବି ଦେଉ, କୌଣସି ବି ସିଚୁଏସନ୍ ଆସେ ବି ସେ ଆମମାନଙ୍କ ସାଙ୍ଗରେ ମିଶିଗଲେ ପୁରା ଭୁଲିଯାଏ ସବୁ। ତାଙ୍କୁ ବହୁତ ବଡ଼ ଫାଇଟର ନିଶ୍ଚିତ ଭାବରେ ଫାଇଟର, ୟେସ୍। କାନ୍ଦିଲା, ସେ କାନ୍ଦିଲା ବେଳେ କିଏ ବୁଝାଏ ବେଶୀ, ମା ନା ଟିକି ନା ଆଉ କିଏ? ଟିକି ମୋଷ୍ଟ ଅଫ୍ ଦ ଟାଇମ୍ ମୁଁ ଥାଏ। କ'ଣ କହିକି ତମେ ବୁଝା? ମୋ ପାଖରେ ତ କିଛି ୱାର୍ଡସ୍ ନଥାଏ, ବଟ୍ ଷ୍ଟିଲ୍ କିଛିଟା ଏନକରେଜମେଣ୍ଟ ୱାର୍ଡସ୍ ତାକୁ ଦିଏ, ଆଉ କ'ଣ କରିପାରିବି। ସେ ବୁଝିଯାଆନ୍ତି ବହୁତ ଜଲ୍ଦି। ନିଜ ବିଷୟରେ ଆପଣ କ'ଣ କହିବେ? ନିଜ ବିଷୟରେ କ'ଣ କହିବି, ଜଷ୍ଟ ବଞ୍ଚିଛି, ହସୁଛି, ଆଗକୁ ବି ହସି ହସି ବଞ୍ଚିବାକୁ ଚାହୁଁଛି। ଅନ୍ୟମାନଙ୍କ ପାଇଁ କ'ଣ କରିବେ ଦେଖନ୍ତୁ, ସ୍ପେଶାଲି ଝିଅମାନଙ୍କ ପାଇଁ ମୁଁ ଚାହୁଁ ଯେ ଝିଅମାନେ ହିଁ ଆସନ୍ତୁ, ସେମାନଙ୍କର ମାନେ ଫ୍ରିଡମ୍ ସେମାନେ ଏନ୍ଜୟ କରନ୍ତୁ। ଏଇ ଯେଉଁ ବାପାର ଲାଇଫ୍, ଭାଇର ଲାଇଫ୍, ସ୍ୱାମୀର ଲାଇଫ୍ ବଞ୍ଚିବାଟା ବହୁତ କଷ୍ଟ। ଅନ୍ଲେସ୍ ଆଣ୍ଡ ଅଣ୍ଟିଲ୍ ୟୁ ହାଭ୍ ଏ ରିଅଲ୍ ଗୁଡ୍ ପାର୍ଟନର୍, ମାନେ ହଜବ୍ୟାଣ୍ଡ ୱାଇଫ୍ ରିଲେସନ୍ସିପ୍ରେ। ଅଦରୱାଇଜ୍ ସବୁବେଳେ ଅନ୍ୟମାନଙ୍କ ଲାଇଫ୍ ବଞ୍ଚି ବଞ୍ଚିକା ନା ଝିଅମାନେ ନା ନିଜେ କେମିତି ବଞ୍ଚିବାକୁ ସେଟା ଭୁଲିଯାଆନ୍ତି, ଭୁଲି ସାରିଲେଣି ଆମ ଝିଅମାନେ ମୋତେ ଲାଗେ। ସଂଘମିତ୍ର, ଆଉ ଗୋଟେ କଥା ମୁଁ ମାନେ ପଚାରିବା ପାଇଁ ଚାହିଁବି, ସାଧାରଣତଃ ଆମେ ଝିଅମାନେ ଯେତେବେଳେ ବାହାରିକି କାମ କରୁ, ପୁଣି ସ୍ୱାମୀଙ୍କଠୁ ସେପାରେଟ୍ ହେଇକିରି, ତ ସମାଜ ଗୋଟେ ଭିନ୍ନ ଦୃଷ୍ଟିରେ ଆମକୁ ଦେଖେ ସେତେବେଳେ, ଆଉ ସବୁ ଷ୍ଟେପ୍ରେ ବାଧା ଆସେ। ସେମିତି କିଛି କେବେ ଆପଣ ଫେସ୍ କରିଛନ୍ତି ନା? କାହିଁକି ନା ମୋ ଫ୍ୟାମିଲି ମୋ ସାଙ୍ଗରେ ଥିଲା। ଆଚ୍ଛା, ସେଥିପାଇଁ କେହି ପାଟି କଲି ନାହାନ୍ତି କେବେ, ଆଜି ପର୍ଯ୍ୟନ୍ତ ମୋତେ କୌଣସି ପ୍ରୋବ୍ଲେମ୍ ହେଇନି ବିଙ୍ଗ୍ ଏ ସିଙ୍ଗଲ୍ ଓମ୍ୟାନ୍। ହଁ ଠିକ୍ ଅଛି, ଲୋକମାନେ ମୋ ପଛରେ କଥା ହେଇପାରୁଛନ୍ତି, ହୁ କେୟାର୍ସ, ପଛରେ କଥା ହେବା ଲୋକଙ୍କୁ ମାନେ ଇମ୍ପୋର୍ଟାନ୍ସ ଦେଇକି ହୁଅନ୍ତି ହଉଥିବେ, କାରଣ ମେଣ୍ଟାଲିଟି ଶୁଣି ତ ପଡ଼େ ନା, ଅନ୍ୟ ଲୋକମାନଙ୍କ ଠାରେ କହୁଥିଲା ଏମିତି, ତୋ ହଜବ୍ୟାଣ୍ଡ ତ ଛାଡ଼ିଦେଇ ପଳେଇଲା। ଫରେନର୍ ମାନେ ଆସନ୍ତି, ଟୁରିଷ୍ଟ ମାନେ, ସେମାନେ ପ୍ରାୟତଃ କେଉଁ ଜାଗାକୁ ଯିବା ପାଇଁ ବେଶୀ ପସନ୍ଦ କରନ୍ତି? ଦେଖନ୍ତୁ, ମୋର ଯେଉଁଟା ପ୍ରାୟୋରିଟି ଥିଲା ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଓଡ଼ିଶାର, ସେଇଟା ହେଉଛି ଓଡ଼ିଶାର ସାଉଥ୍ ଆଣ୍ଡ ୱେଷ୍ଟର୍ଣ୍ଣ ବେଲ୍ଟ, ଯେଉଁଠିକି ଏଥନିକ୍ କମ୍ୟୁନିଟି ମାନେ ରୁହନ୍ତି, ଯେଉଁ ବଣ୍ଡା, ଡଙ୍ଗରିଆ କନ୍ଦ, ସାନ୍ତାଳ, ଜୁଆଙ୍ଗ, ଏଇସବୁ ଗ୍ରୁପ୍ ସେମାନେ କେବେ ଆଟାକ୍ କରିନାହାନ୍ତି? କେବେ ନୁହଁ, କାହିଁକି ନା ଏଇ ଯେଉଁ ଫରେନର୍ ଟୁରିଷ୍ଟ ମାନେ ବି ଯାଆନ୍ତି, ସେମାନେ ତାଙ୍କର ଜୀବନଶୈଳୀଟାକୁ ଦେଖିବାକୁ ଯାଆନ୍ତି, ତାଙ୍କ ନାଚ ଗୀତ, ତାଙ୍କର ପୋଷାକ, ତାଙ୍କର ମାନେ ଜୀବନଶୈଳୀ, ତେଣୁ ସେମାନେ କେବେ ସେମାନେ ବରଂ ବହୁତ ଖୁସି ହୁଅନ୍ତି। କାରଣ ମୋର ଗୋଟେ ମୋବାଇଲ୍ କ୍ୟାମ୍ପିଂ ଫ୍ୟାସିଲିଟିଜ୍ ବି ଅଛି, ଯେଉଁଥିରେ କି ମୁଁ କେମିକାଲ ଟଏଲେଟ୍ସ ଆଉ ଟେଣ୍ଟସ୍ ନେଇକରି ମୁଭ୍ କରେ ୱିଥ୍ ଏ ମୋବାଇଲ୍ ଭ୍ୟାନ୍। ଆଚ୍ଛା, ସୋ ଆମେ ନେଇକରି ଗାଁରେ ତିନି ତିନି ରାତି ସବୁ ଗାଁରେ ସବୁ ପିଚିଂ କରନ୍ତି, ଫଟୋ ଫଟୋ ଉଠେଇକି ଝିଅମାନଙ୍କର ଫଟୋ ଉଠେଇବା ପାଇଁ। ମୁଁ ଏଠି ପଚାରିବା ପାଇଁ ଚାହିଁବି ଯେ ଜଣେ ଲେଡ଼ି ହିସାବରେ ସେ ଯେଉଁ କାମଟା କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ? ଆଜିର ଯେଉଁ ଏଇ ମେଲ୍ ଡୋମିନେଟେଡ୍ ସୋସାଇଟିରେ ସମାଜକୁ କିମ୍ବା ପ୍ରଥା ପରମ୍ପରା, କାନ କୁହା କଥା, ପଛରୁ କିଏ କ'ଣ କହୁଛି ଗୁଜବ, ତାକୁ ଭୃକ୍ଷେପ ନ କରି ଆଗକୁ ବଢ଼ି ଜୀବନ ପଥରେ, ଜୀବନ ଯୁଦ୍ଧରେ ହାରିନଥିବା ମଣିଷ ନ ହୋଇ ଅପରାଜିତା ସାଜି ପାରିଛନ୍ତି। ଆପଣ ମୋ ତରଫରୁ, ଆମ କନକ ଟିଭି ଏବଂ ଦର୍ଶକବୃନ୍ଦ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବହୁତ ଭଲ ଲାଗିଲା ସଂଘମିତ୍ର, ଆପଣ ଆସିଲେ, ଆପଣଙ୍କ ସାଙ୍ଗରେ ବହୁତ ଭଲ କଥାବାର୍ତ୍ତା ହେଲା, ବହୁତ କିଛି ଶିଖିଲୁ ଆମେ, ଆଉ ମୁଁ ତ ବିଶ୍ୱାସ କରିପାରୁନି ଯେ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି। ଆଉ ଏଇଟା କଥା ରହିଲା, ମୁଁ ନିଶ୍ଚୟ ବୁଲିବା ପାଇଁ ଯିବି, ଆପଣଙ୍କ ସାଙ୍ଗରେ ଯିବି, ଦେଖିକି ଆସିବି, ଭିତରକନିକି ଆସନ୍ତି ତାହେଲେ, ତାପରେ କୋଣାର୍କ ଯିବି। ବହୁତ ଭଲ ଲାଗିଲା ଆପଣ ଆସିଲେ, ଆପଣ ସାଙ୍ଗେ କଥାବାର୍ତ୍ତା ହେଲା, ଏମିତି ହସୁଥାନ୍ତୁ, ଆପଣଙ୍କ ଚଲାପଥ ଏମିତି ପୁଷ୍ପମୟ ହେଇଥାଉ, ଆପଣ ଆହୁରି ଆଗକୁ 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 ମାଡ଼ି ଚାଲନ୍ତୁ। ଇଏ ଥିଲେ ସଂଘମିତ୍ରା, କେତେ ଦୃଢ଼ ଭାବରେ ସେ ଜୀବନକୁ ଆଗକୁ ନେଉଛନ୍ତି, ପୁଣି ଏକା ଏକା କାହା ଉପରେ ନିର୍ଭର ନ କରିକି, ତାଙ୍କୁ କ'ଣ କୁହାଯିବ, ସେ ହିଁ ତ ଅପରାଜିତା।
ଆମେ ଆଉ ଟିକେ ଆଗରୁ ନଜମାଙ୍କ କଥା ବି ଦେଖୁଥିଲେ। ନଜମା ହୁଅନ୍ତୁ କି ସଂଘମିତ୍ରା ହୁଅନ୍ତୁ, ସେମାନେ ହିଁ ଚଳିତାଏ ଆଲୁଅକୁ ଅଚାନକ ପବନ ଚଳିତାଏ ଆଲୁଅକୁ ଅଚାନକ ପବନ ଜୀବାକୁ ସାହା ଦିଏ ଛୋଟ ଏକ ସପନ ଛୋଟ ଏକ ସପନ ଏଇ ବୋଧେ ଜୀବନ ଏଇ ବୋଧେ ଜୀବନ ଏଇ ବୋଧେ ଜୀବନ ଏଇ ବୋଧେ ଜୀବନ। ଆମର ଉପରେ ଯୋଉ ବୁଲୁନାହାନ୍ତି ମୁଣ୍ଡ ବାଉଁଶରାଣୀ ଯୋଉ ଉପରେ ସବୁଠୁ ଉପରେ ଗିରି ଗିରି ହେଇକି ବୁଲନ୍ତି, ମା ବୁଲିଛନ୍ତି କେବେ? ମା ସେଇଠି ଫ୍ରାନ୍ସରେ ବୁଲିଛନ୍ତି, ମାଆକୁ ଦେଖି ବହୁତ ଖୁସି ହେଲେ ଆମ ଖେଳ ଦେଖିକି। ସେଇଠି ବହୁତ ଖୁସି ହେଲେ ଲୋକମାନେ କି ଏମିତି ବିନା ଜାଲରେ ମାନେ ନେଟ୍ ବି ନାହିଁ କିଛି ସେଫ୍ଟି ନାହିଁ ହେଲେ ବି ଏତେ ଉପରେ କରିଛନ୍ତି ସବୁ, ଗୋଟେ ବେଳେ ବାଡ଼ି ଗୋଟେ ବେଳେ ଦୋଳି ଉପରେ ସବୁ ନେଇକି ଆପଣ ଯାଇଥିଲେ? ନାଇଁ ମୁଁ ବାଉଁଶ ନାହିଁ ସେଇଠି ଯୋଗାଡ଼ ସେଇଠି କରିଥିଲି। ଏଇଠୁ ପଚାରିଲେ କେମିତି କ'ଣ ଯିବେ, ସେତିକି ବାଉଁଶ ଦୌଡ଼ି ଏସବୁ ଜିନିଷ ଦରକାର କହିଲେ ଆଚ୍ଛା ସେମାନେ ଯୋଗାଡ଼ କରିଦେଲେ ସବୁ। ମୋଠୁ ବି ଆହୁରି ବହୁତ ଭଲ ଭଲ ପିଲାମାନେ ଗାଁରେ ଅଛନ୍ତି, ଯେମିତି ମୋତେ ଗୋଟେ ଚାନ୍ସ ମିଳିଲା ମିଳିଲାକୁ ମୁଁ ଆଗେଇ ପାରିଲି ବାଉଁଶରାଣୀରୁ ଡାଇଭିଂ ଡାଇଭିଂରୁ ଏବେ ମୁଁ ସିଆର୍ପିଏଫ୍ରେ ଆସିଲି। ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପାୱାର୍ଡ ବାଇ ନିମାଇ। ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ। ପାୱାର୍ଡ ବାଇ ନିମାଇ, ପୁରା ଘରକୁ ରଖେ ଫ୍ରେଶ ଆଣ୍ଡ କ୍ଲିନ। ସହ ପ୍ରାୟୋଜକ ମାନେ ହେଲେ ଥ୍ୟାଙ୍କ୍ସ ଟୁ ୟୁନିକେଟ୍ ଫେସ୍ ୱାଶ ପ୍ରାଇମ, ସ୍ୱାଦ ବିଶ୍ୱାସର।